ବିଜେଡିର ଏକତରଫା ବିଜୟ, ବିରୋଧୀଙ୍କ ସର୍ବକାଳୀନ ଖରାପ ପ୍ରଦର୍ଶନ, ଲୋକଙ୍କ ଫଇସଲା ଉଭୟଙ୍କ ପାଇଁ ଆହ୍ୱାନ। ଆମ ନାଗରିକ ଆମ ପ୍ରାଥମିକତା। ୟୁକ୍ରେନର ପଡ଼ୋଶୀ ଦେଶ ପହଞ୍ଚିବେ ଭାରତର ଚାରି ମନ୍ତ୍ରୀ। କେବଳ ପେଟ୍ରୋଲିୟମ ଉତ୍ପାଦ ନୁହେଁ, ଖାଇବା ତେଲ ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ। ଦୁଇ ବର୍ଷ ପରେ ସ୍କୁଲରେ ଛୋଟ ଛୋଟ ପିଲା, ନୂଆ ଆଗ୍ରହ, ନୂଆ ଉତ୍ସାହ। ଆସନ୍ତାକାଲି ମହାଶିବରାତ୍ରି, ଶିବମୟ ହେବ ଓଡ଼ିଶା। ଅର୍ଗସର ଦିନ ତମାମର ବିଶେଷ ଉପସ୍ଥାପନା ହର ହର ମହାଦେବ। ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ସନ୍ଧ୍ୟା 7ଟାରେ ମୋ ସହିତ ଦେଖନ୍ତୁ 7 PM ପ୍ରାଇମ ଓଡ଼ିଶା।